पाखेई आसुचे पंचायत निर्वाचन एथिपाई गाँ राजनीति पूरा सरगरम त्रिस्तरीय पंचायत निर्वाचन पाई लोकमाने गाँ गाँ बुलुचंती प्रचार भी करुचंती तेबे तुंग नेता माने ओल्हाई सारिचंती प्रचार मैदान को त्रिस्तरीय पंचायत निर्वाचन पाई जमुची प्रचार भोटर को निज आड़ टाणीबा पाई कसरत करुचंती प्रार्थी माने तेबे फलाफल परे जणा पड़िबो जनता काहाको करुचंती आशीर्वाद किए करिबो बाजीमात केमिति रहिची प्रचार रो माहौल ग्राउंड जीरो रु स्थिति परखिबा पाई आमर हे स्वतंत्र कार्यक्रम पंचायत ताजा खबर पंचायत निर्वाचन पाई सरगरम नयागढ़ राजनीति प्रचार में लागी पड़िछंती प्रार्थी माने घर घर बुली करुछंती प्रचार तेबे एथर 24 जिला परिषद जोन को नहीं हेबो कड़ा टक्कर किए हातेइबो केते जिला परिषद आसन ताकुने चालीछि अंक कसा त्रिस्तरीय पंचायत निर्वाचन पाई सरगरम नयागढ़ राजनीति भोट हातेइबा पाई डोर टू डोर बुली प्रचार करुछंती प्रार्थी 194 पंचायत और 24 जिला परिषद जोन को नहीं गठित नयागढ़ जिले में एथर मतदान करेंगे 748791 जना भोटर किए हातेब केते जिला परिषद आसन ताकू नहीं चली अंककसा गत निर्वाचन में बीजेडी 19 आसन कब्जा करथिबा बेले 4 आसन में बाजिमात करथिला बीजेपी तेबे 15 जिला परिषद जोन में बीजेडी को मिलिथिला कड़ा टक्कर किंतु चलित निर्वाचन में बीजेपी निजर शक्ति बढ़ाई बेले अधिक आसन हातेबा को चेष्टा करिबो सेपटे बैकफुटे थिबा कांग्रेस निजर स्थिति जाहिर पई चलाइछि उद्यम नवीन ओडिशा रे जो विकास धारा आगे गई चली जो लोक पांचटी मौलिक समस्या शिक्षा स्वास्थ्य शिक्षा गमनागमन पानी जल व्यवस्था ए समस्त क्षेत्र में जो भाई आम भूमिका नौ विजु जनता दल नेतृत्व सरकार नवीन निष्पत्ति कोविड समय आम जो मुकबिला करज्य मान जोटा आम प्रति समय प्रशंसार पात्र राज्य सरकार नवीन बाबू तेणुक आम प्रति मुहूर्त जेहेतु आम विकास कम करूँ लोक सांगे अच्छु लोक सहित रही तेनाली प्रति मुहूर्त आम निर्वाचन आम प्रस्तुत रही अरुण बाबू जो स्लोगान हूँ शांति प्रगति नयागढ़ शांति और प्रगति पथे परिभली गोटे निष्पाप झीव को आज पर्यंत न्याय मिलला ना चलुवा चीनिकल को बंद करदे कौन हो नयागढ़ प्रगति जदि चलुवा चिन्हकूल चल पारे परी को न्याय दे पारे यह लोक जनसाधारण जानते से निश्चित भाव कांग्रेस को भोट देवे प्रति जिलार प्रत्येक जोन रे कांग्रेस कैंडिडेट एवं आम विश्वास आशा विश्वास निश्चित भाव कांग्रेस आग अपेक्षा भल प्रदर्शन कर चलित निर्वाचन में विकास मुद्दा और मुख्यमंत्री भावमूर्ति को नहीं बीजेडी मैदान को ओह्ल बेले नयागढ़ बहुचर्चित परी हत्याकांड प्रसंग आवास दुर्नीति और चीनिकल बंद आदि प्रसंग को नहीं रणहुंकार उभय बीजेपी और कांग्रेस तेरे 5 पर्यायर अनुसूत होगा निर्वाचन में बीजेडी को कड़ा परीक्षार सम्मुखीन होगा पड़ो चर्चा हो 22 वर्ष धरी जो सरकार ये लोक पेट बाटना को नात मारी से कथा उपयुक्त जवाब देवाई लोक मैंने प्रस्तुत होती जो भले निष्पाप शिशु को हत्या करके आउ घंट घोड़ाई जो अपप्रयास करपा बर्तमान पर माँ बापा गाँ बाहर रोचे उपयुक्त न्याय मिललानी छाती फटेक जन ना कहते सुधा से भ्रुक्षेप न करी अलग किसी नुआ रास्ता या नाटक रचना कले ये तमाम घटना को जदि विचार को निजाए तो निश्चित भाव आउ 12 नंबर जोन रो लोक माने प्रस्तुत हेचंती जे उपयुक्त शिक्षा देवे शासक दल बा बिजु जनता दल रो मंत्री के केवल एठी जे प्रार्थी हेचंती से प्रार्थी कि नहो ए मंत्री के भी उपयुक्त जवाब देवे ए कथा लोक मन मनैचंती विधायक अरुण साहू को पई चलित निर्वाचन सम्मान रो प्रसंग होइतवा बेले बीजेडी को बैकफुट रे पकाई क्षमता दखल करबा बीजेपी पई हेबो बडो चैलेंज नयागढ़ रु वीडियो जर्नलिस्ट विश्वनाथ बेरांक सह शिवराम महापात्र अर्गस न्यूज खोर्धा चिलिका निर्वाचन मंडली रे निर्वाचन पई चली जोरदार प्रचार जिला परिषद आसन हातेबा को लागी पड़िछंती 3 प्रमुख दल तेबे नमिता बेहरा प्रचार करने को मैदान को ओल्लाइछंती बीजेपी राज्य साधारण संपादक पृथ्वीराज हरिचंदन बीजेडी पंचायतराज व्यवस्था को ध्वंस करने सहित अफिसर राज चलाइथिबा अभियोग से आनी
ଏହା ସହିତ ନମିତା ବେହେରାଙ୍କୁ ବିପୁଳ ସମର୍ଥନ ଦେଇ ଜୟଯୁକ୍ତ କରିବାକୁ ଲୋକଙ୍କୁ ସେ ନିବେଦନ କରିଛନ୍ତି। ଯେଉଁଭଳି ଭାବରେ ଏଠି ରାଜନୈତିକ ହସ୍ତକ୍ଷେପ ବିଭିନ୍ନ ଜାଗାରେ ବିଜୁ ଜନତା ଦଳର ନେତା ବିଧାୟକ ମାନେ କରୁଛନ୍ତି ନିଜର ନ୍ୟସ୍ତ ସ୍ୱାର୍ଥ ପାଇଁ, ତାକୁ ବିରୋଧ କରାଯିବ। ଏବଂ ଧନେଶ୍ୱର ବେହେରା, କାଦମ୍ବିନ ବେହେରା ଆମର ସରପଞ୍ଚ ସମିତି ମେମ୍ବର ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀ ଯିଏ ଅଛନ୍ତି, ଏ ସମସ୍ତଙ୍କର ମିଳିତ ନିଷ୍ପତ୍ତିରେ, ମିଳିତ କାର୍ଯ୍ୟକ୍ରମରେ ଆମେ ଗୋଟିଏ କଥା ତ ଘୋଷଣା କରିବୁ, ଏ ପଞ୍ଚାୟତର କେହି ଜଣେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାକି ରହିବେ ନାହିଁ, ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଜଣେ ବି ଗରିବ ଲୋକ ରାସନ କାର୍ଡ଼ ନ ପାଇକି ରହିବ ନାହିଁ, ସେ କଥା ଅନ୍ତର୍ଭୁକ୍ତ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ରାସନ ଏବଂ ଭତ୍ତା, ଇଏ ଯୋଡ଼ିକ ଭାରତୀୟ ଜନତା ପାର୍ଟିର ସରପଞ୍ଚ ଆଣିକି ଗାଁରେ ବାଣ୍ଟିକି ଯିବେ, ଲୋକ ଯାଇକି ପଞ୍ଚାୟତ ଅଫିସ୍ ଆଗରେ ଧାରଣା ଦେବାର କୌଣସି ଆବଶ୍ୟକତା ନାହିଁ। ମୁଁ ଜିଲ୍ଲା ପରିଷଦ 5 ଜୋନ୍ରେ ଠିଆ ହୋଇଛି, ଆଉ ମୁଁ କିଛି କହିବିନି, ମୋର ସାର୍ ଯାହା କହିଲେ ମୁଁ ସେଥିରେ ଏକମତ। କ'ଣ ନିର୍ବାଚନ ଆପଣ ଯଦି ଜିତିବେ କ'ଣ ଲୋକ ପାଇଁ ସାହାଯ୍ୟ ସହଯୋଗ କରିବେ? କିଛି କରିବାକୁ ଚାହୁଁଛି, ହେଲେ କଥାରେ କିଛି କହିବିନି, କାମରେ କରିକି ସବୁ ଦେଖେଇବି। ନରସିଂହପୁର 16 ଜୋନ୍ରେ ଜିଲ୍ଲା ପରିଷଦ ଆସନ ପାଇଁ ଚାଲିଛି ଲଢ଼େଇ। ପ୍ରଚାର ମଇଦାନରେ କଟକ ଜିଲ୍ଲାର ବିଜେପି ସାଧାରଣ ସମ୍ପାଦକ ରାମନାରାୟଣ ମହାନ୍ତି ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହିତ ବିନା କୌଣସି କାରଣରେ ବଡ଼ମ୍ବାର ବିଜେପି ନେତା ବିଜୟ ଦଳ ବେହେରାଙ୍କୁ ଗିରଫ କରାଯାଇଥିବା ଲୋକଙ୍କୁ ସେ ବୁଝାଇଛନ୍ତି। କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀରେ ଜମୁଛି ପ୍ରଚାର। ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରାର୍ଥୀମାନେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ପୁରା ଦମ୍ ଲଗାଇ ଦେଉଛନ୍ତି। ତେବେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ସତ୍ୟାନନ୍ଦ ସ୍ୱାଇଁ ଆଜି ଅର୍ଜୁନପୁର ଗାଁରେ ପ୍ରଚାର କରୁଥିବା ବେଳେ ତାଙ୍କୁ ଘେରିଥିଲେ ଜନତା। ଭତ୍ତା ଏବଂ ଆବାସ ଦୁର୍ନୀତି ନେଇ ସତ୍ୟାନନ୍ଦ ସ୍ୱାଇଁଙ୍କୁ ପ୍ରଶ୍ନ କରିଥିଲେ ଲୋକେ, ଆଉ ଲୋକଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇ ଫେରିଥିଲେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ। ମୋର ଗୋଟେ ଇନ୍ଦିରା ଆସ ହଉନି ମୋ ନାଁରେ, ଗୋଟେ ଭତ୍ତା ବି ମିଳୁନି 62 ହେଲାଣି, ଯେବେ ସେଇଟା ଭୁଲ ଟିକେ ହେଇଛି ଲୋକଙ୍କ 50 କେମିତି କରିଦେଉଛନ୍ତି? ଏ ଗାଁରେ ସବୁ ବୁଲିକି ଆଉଛ କେମିତି, ମାନେ 50 ଲୋକଙ୍କୁ ହଉଛି, ମୋତେ ଆସିକି 60 ହବାକୁ ଗୋଟେ ବର୍ଷ ଅଛି, ମୋ ଆସାମୀ ହଉଛି 62। ଆଜ୍ଞା, ଆପଣ ପ୍ରାର୍ଥୀ କି କହିଲେ, ପ୍ରାର୍ଥୀ କ'ଣ ଆପଣ ପ୍ରତିଶ୍ରୁତି ଦେଲେ? ସେଠି କ'ଣ ସମସ୍ତେ କହୁଛନ୍ତି ହଁ ହେଇଯିବ, ଆମକୁ ଭୋଟ ଦେଇଦିଅ ହେଇଯିବ, ଆମେ ତମ ମୋଟରସାଇକେଲ ବସେଇ ନେଇଯିବୁ, କରିଦେବୁ କରିଦେବୁ ବୋଲିକି 10 ଚାଲିଗଲେ। ଯେଉଁମାନେ ଭତ୍ତା ପାଉନାହାନ୍ତି ତାଙ୍କର କିଛି ଟେକ୍ନିକାଲ ଡିଫେକ୍ଟ ଅଛି, ଏଇଠି ଗୋଟେ ମାଉସୀ କହୁଥିଲେ ବର୍ତ୍ତମାନ ତାଙ୍କୁ ଆକ୍ଚୁଆଲ ବୟସ ହେଉଛି 62, କିନ୍ତୁ ତାଙ୍କର ଭୋଟର ଲିଷ୍ଟରେ ହେଇଛି 56। ଆମର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଭୋଟର ଲିଷ୍ଟରେ ବୟସ ନହେଲେ ଭତ୍ତା ହେଇପାରିବ, ତେଣୁ ଆମେ ତାକୁ ତର୍ଜମା କରି, ସେ ସାଧାରଣ ଲୋକ ସେ ଜାଣିପାରୁନାହାନ୍ତି, ତେଣୁ ଆମେ ତାକୁ ତର୍ଜମା କରି ତାଙ୍କର ଭୋଟର ଲିଷ୍ଟ ଅନୁଧ୍ୟାନ କରି ତାଙ୍କୁ ଭୋଟର ଲିଷ୍ଟ ବଢ଼େଇ ତାଙ୍କୁ ତାଙ୍କର ଭତ୍ତା କରିବା ପାଇଁ ଆମେ ତତ୍ପର ଚେଷ୍ଟା କରିବୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ଗାଁ ରାଜନୀତି, ପ୍ରଚାରରେ କମ୍ପୁଛି ଗାଁ ଦାଣ୍ଡ। ରାୟଗଡ଼ା ଗୁଣପୁର ଜିଲ୍ଲା ପରିଷଦ ଆସନ ପାଇଁ ବିଜେପି ପକ୍ଷରୁ ଚାଲିଛି ଜୋରଦାର ପ୍ରଚାର। ବିଭିନ୍ନ ଗାଁ ବୁଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ସଚେତନ କରୁଛନ୍ତି ପ୍ରାର୍ଥୀ ଶ୍ରୀଧର ସବର। ଏହା ସହ ବିଜେଡି ସରକାର ଅପାରଗତାକୁ ମୁଦ୍ଦା କରି ନିଜ ସପକ୍ଷରେ ମାଗୁଛନ୍ତି ଭୋଟ। କେନ୍ଦ୍ର ସରକାରଙ୍କ ରାସନ, ଉଜ୍ଜଳା ଯୋଜନା, ଆବାସ ଯୋଜନାର ସଫଳ ରୂପାୟନ ଏବଂ ସବକା ସାଥ ସବକା ବିକାଶକୁ ପାଥେୟ କରି ଲୋକଙ୍କ ବିଶ୍ୱାସ ଭାଜନ ହେବେ ବୋଲି ଆଶା ରଖିଛନ୍ତି। ଆଜି ଆମେ ଚାଲକମ୍ବା ଗ୍ରାମ ପଞ୍ଚାୟତରେ ପହଞ୍ଚିଛୁ, ଆଉ ଚାଲକମ୍ବା ଗ୍ରାମ ପଞ୍ଚାୟତରୁ ପ୍ରଥମ ଏଇଠି ଆମ ନିମାମଡ଼ା ଗ୍ରାମର ପ୍ରାରମ୍ଭ କରି ଆଉ ପ୍ରତ୍ୟେକ ଘରେ ଘରେ ପହଞ୍ଚି ଲୋକଙ୍କୁ ମିନତି କରି, ଆଉ ଯେମିତିକି ଆମର ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ ସେ ନେଇ ପ୍ରାର୍ଥନା କରି ତାଙ୍କଠୁ ଆମେ ପ୍ରତ୍ୟେକ ଲୋକଙ୍କଠୁ ଆମେ ମା ବାପା ଭାଇମାନଙ୍କଠୁ ଆଶୀର୍ବାଦ ନେଉଛୁ। ଯେଉଁ ବିଜେଡ଼ି ସରକାର ଦୁର୍ନୀତି ଭ୍ରଷ୍ଟାଚାର ସେ ବିଷୟରେ କହି ଆମେ ଘର ଘର ବୁଲୁଛୁ, ଆଉ ମୋଦିଙ୍କର ଯେଉଁ ଗୁଡ଼ାକ ଟଙ୍କାକିଆ ଚାଉଳ ଅଛି, ଉଜ୍ଜଳା ଯୋଜନା ଅଛି, ଆଉ ଆମର ପ୍ରଧାନମନ୍ତ୍ରୀ ଆବାସ ଘର ଅଛି, ପାଣି ଅଛି, ସବୁ ପ୍ରକାର ଯେଉଁ ଗୁଡ଼ାକ ଅଛି, ଯେମିତି ଗରିବଙ୍କର ଘରେ ଘରେ ପହଞ୍ଚିବ ସେ ବିଷୟରେ ଘର ଘର କହିକି ଲୋକଙ୍କୁ ବୁଝେଇ ଆମେ ସିଦ୍ଧର ଭାଇକି ଧରି ଭୋଟ ଭିକ୍ଷା ମାଗୁଛୁ। ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରଚାର ପ୍ରସାର ଜମିବାରେ ଲାଗିଛି। ତେବେ ବାଙ୍କି ଢଅଁସର ପଞ୍ଚାୟତରେ ପ୍ରଚାର ବେଳେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ଘେରିଛନ୍ତି ଜଣେ ବୃଦ୍ଧା।
किपरि सरकारी योजनारु वंचित होइछन्ति से नै प्रार्थीको अभिजोग करिछन्ति। सेपटे केन्द्र योजनाको बीजेडी निज नामरे प्रचार करि भोट मागुथबा अभिजोग कोन हिजि कोन हिजि ମୋତେ ଭାତିଆ ଦେଇଛନ୍ତି 500 ଟଙ୍କା ଦେଇ 700 ହେବା କଥା, ମୋତେ ଆଉ କିଛି ଦେବାର ନାହିଁ କି ମୋତେ ଏଇଠି କାଳିଆ ଯୋଜନା ଟଙ୍କା କହିଲେ ଦେବେ ବୋଲିକିରି କାଳିଆ ଯୋଜନା ମୋତେ ନବୀନ ସରକାର ଦେଉନି। ବାଙ୍କ ଯୋଜନା କହିଲା ଯେ କହିଲା ତୁମେ ଯା ଏଠିକି କେଉଁଠିକି ନା ଡାକ୍ତରଖାନାକୁ ସାର୍ଟିଫିକେଟ୍ ଆଣିଲେ ତୁମକୁ 700 ଦିଆହେବ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଜମୁଥିବା ବେଳେ କିଏ ବିକାଶର କଥା କହି ଭୋଟ ମାଗୁଛି ତ ଆଉ କିଏ ବିଭିନ୍ନ ପ୍ରଲୋଭନ ଦେଖାଇ ଭୋଟ ହାତେଇବାକୁ ଉଦ୍ୟମ କରୁଛନ୍ତି। ତେବେ ଗଞ୍ଜାମ କରପଡ଼ା ପଞ୍ଚାୟତରେ ଥିବା ମୌଳିକ ସମସ୍ୟା ଦୂର କରିବାକୁ ନିର୍ବାଚନ ମଇଦାନରେ ପ୍ରଥମ ଥର ପାଇଁ ପାଦ ଦେଇଛନ୍ତି ବ୍ଲକ ଅଧ୍ୟକ୍ଷଙ୍କ ସ୍ତ୍ରୀ ଦୀପାଳୀ ନାୟକ। ସ୍ୱାମୀଙ୍କ ସ୍ୱପ୍ନ ପୂରଣ ସହିତ ଲୋକଙ୍କ ସମସ୍ୟାକୁ ଦୂର କରିବାକୁ ଲୋକଙ୍କୁ ଦେଇଛନ୍ତି ସେ ପ୍ରତିଶ୍ରୁତି। ପଞ୍ଚାୟତ ନିର୍ବାଚନ ପାଇଁ ଏବେ ପ୍ରଚାର ଜୋରସୋର ଧରିଥିବା ବେଳେ ଗାଁ ଗହଳିରେ ଏବେ ନେତାଙ୍କର ଭିଡ଼ ଲାଗୁଛି ଆଉ ଜୋରସୋରରେ ପ୍ରଚାର କରୁଛନ୍ତି। କିଏ ବିକାଶର କଥା କହି ଲୋକଙ୍କୁ ମନାଉଛି ତ ଆଉ କିଏ ବିକାଶ ବିନାଶର କଥା କହି ଲୋକଙ୍କୁ ମନାଉଛି। ଏହାରି ଭିତରେ ଆମେ ଆସି ପହଞ୍ଚିଥିଲୁ ଗଞ୍ଜାମ ବ୍ଲକର କରପଡ଼ା ପଞ୍ଚାୟତରେ। ଏଠି ପ୍ରାର୍ଥୀ ହୋଇଛନ୍ତି ଏବେକାର ବ୍ଲକ ଚେୟାରମ୍ୟାନଙ୍କର ସ୍ତ୍ରୀ ଶ୍ରୀମତୀ ଦୀପାଳୀ ନାୟକ। ସେ କି ସ୍ୱାମୀଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି ସେ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ରାଜନୀତି ମଇଦାନ କରିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା, ଆମ ସହିତ ସେ ମଧ୍ୟ ଅଛନ୍ତି ଉପସ୍ଥିତ। ମ୍ୟାଡ଼ାମ କେମିତି ଚାଲିଛି ସବୁ ପ୍ରଚାର? କରପଡ଼ା ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ଲଢ଼ୁଛି। ରାଜନୀତିକ ମୋର କିଛି ମୂଳ ଲକ୍ଷ୍ୟ ଅଛି। ମୁଖ୍ୟ ଲକ୍ଷ୍ୟ ହେଲା ଯେ କରପଡ଼ା ପଞ୍ଚାୟତର ମୌଳିକ ସମସ୍ୟା ଦୂର କରିବି। ପ୍ରଥମ ଲକ୍ଷ୍ୟ ହେଲା କି ଯେମିତିକି ଆମର ଶିକ୍ଷା ବ୍ୟବସ୍ଥା ହେଉ, ଯେହେତୁ ମୁଁ ଗୋଟେ ଶିକ୍ଷିତ ମହିଳା ତ ସେହି ହିସାବରେ ମୁଁ ଶିକ୍ଷା ବ୍ୟବସ୍ଥାଟା ଆଉ ରାସ୍ତାଘାଟ ନିର୍ମାଣ ହେଉ କି ପାନୀୟ ଜଳ ସମସ୍ୟା, ମୁଁ ଶୁଣିଛି ଯେ ପାନୀୟ ଜଳ ସମସ୍ୟା ପଞ୍ଚାୟତରେ ବହୁତ ଅଛି, ମୁଁ ବି ଜାଣିଛି ଭଲ ରୂପେ। ତ ପାନୀୟ ଜଳ ସମସ୍ୟା ହେଉ କି ରାସ୍ତାଘାଟ ହେଉ କି ଶିକ୍ଷା ହେଉ କି ସ୍ୱାସ୍ଥ୍ୟ ହେଉ, ଏସବୁ ବହୁତ ଗୁଡ଼ିଏ ଅନେକ ସମସ୍ୟା ଅଛି। ଏସବୁ ସମସ୍ୟାକୁ ନେଇ ମୁଁ ରାଜନୈତିକ ମଇଦାନରେ ପ୍ରଥମ ଥର ପାଦ ଦେଇଛି। ମ୍ୟାଡ଼ାମ ଆପଣ ମଧ୍ୟ ରାଜନୀତିରେ ନୂଆ ମୁହଁ, ଲୋକଙ୍କ ପାଖକୁ ଯାଉଛନ୍ତି ପ୍ରଚାର ପାଇଁ, ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି, ଲୋକଙ୍କ ରେସ୍ପନ୍ସ କେମିତି ମିଳୁଛି? ବହୁତ ଭଲ ରେସ୍ପନ୍ସ, କାରଣ ମୋ ସ୍ୱାମୀଙ୍କୁ ବହୁତ ଭଲ ପାଆନ୍ତି ଏ ଅଞ୍ଚଳରେ, ମାନେ ଜନସାଧାରଣ ପୁଅ ଭଳିଆ କିଏ ଭାଇ ଭଳିଆ କିଏ ବନ୍ଧୁ ଭଳିଆ ବହୁତ ଭଲ ପାଆନ୍ତି। ଖାଲି ନେତା ହିସାବରେ ନୁହଁ, ଗୋଟେ ମଣିଷ ହିସାବରେ ତାଙ୍କୁ ବହୁତ ଭଲ ପାଆନ୍ତି, ଯେହେତୁ ତାଙ୍କର ବହୁତ ଲୋକ ଜନସଂଖ୍ୟା ତାଙ୍କ ସହିତ ସମସ୍ତେ ଅଛନ୍ତି ଜନସାଧାରଣ। ସେହି ହିସାବରେ ମୁଁ ମୋର ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସ ଯେ କରପଡ଼ା ପଞ୍ଚାୟତର ସମ୍ପୂର୍ଣ୍ଣ ଲୋକ ଜନସାଧାରଣ ମୋତେ ନିରାଶ କରିବେ ନାହିଁ। ଆଉ ମୁଁ ଯଦି ବି ଜିତି ଆସିଲି ତ ମୋର ପ୍ରଥମ ଲକ୍ଷ୍ୟ ରହିବ ଯେ ଲୋକଙ୍କର ଜନସାଧାରଣଙ୍କର କରପଡ଼ା ପଞ୍ଚାୟତର ମୌଳିକ ସମସ୍ୟା ପ୍ରଥମ ଦୂର କରିବି, ମୁଁ ଯାହା କହିଛି ତାହା ନିଶ୍ଚିନ୍ତ ଭାବରେ କରିବି। ଦେଖନ୍ତୁ ଆଜ୍ଞା, ଆପଣଙ୍କର ପତ୍ନୀ ବର୍ତ୍ତମାନ ରାଜନୀତି ମଇଦାନ, ପୂର୍ବରୁ ତ ଆପଣ ରାଜନୀତିର ଜଣେ ଖେଳାଳି, ବର୍ତ୍ତମାନ ସମୟରେ ଆପଣ ଅଧ୍ୟକ୍ଷ ଥିଲେ, ବର୍ତ୍ତମାନ କ'ଣ ଅସୁବିଧା ହେଲା କି କ'ଣ ସମସ୍ୟା ରହିଗଲା ବାକି ଯାହାକୁ ପୂରଣ କରିବା ପାଇଁ ଆପଣ ରାଜନୀତି? ଦେଖନ୍ତୁ ମୁଁ ବର୍ତ୍ତମାନ ପଞ୍ଚାୟତ ସମିତି ଗଞ୍ଜାମ ଅଧ୍ୟକ୍ଷ ଅଛି, କିନ୍ତୁ ବିଗତ ଦିନରେ ଯେତେ ମୌଳିକ ସମସ୍ୟା ଜନସାଧାରଣଙ୍କର ଅଛି, ଆପଣ 2019 ଜେନେରାଲ ଇଲେକ୍ସନ ପରଠାରୁ ଆପଣ ଆରମ୍ଭ କରିବେ ଯେଉଁଟା ମୌଳିକ ସମସ୍ୟା ଅଛି, ଗୋଟେ ସାଧାରଣତଃ ରାସନ କାର୍ଡ଼ଟିଏ କାହା ପାଇଁ କରିବା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତାଟିଏ କରିବା, ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟିଏ କରିବା, ଏସବୁରେ ସରକାର ବିଫଳ ହୋଇଛନ୍ତି ରାଜ୍ୟ ସରକାର। କାରଣ ଦୀର୍ଘ 3-4 ବର୍ଷ ହେଲା ଗୋଟିଏ ବି ୱେବସାଇଟ୍, ଯେଉଁଟାକି ସେ ରାସନ କାର୍ଡ଼ର ୱେବସାଇଟ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟିଏ ଲୋକଙ୍କୁ ମଧ୍ୟ ସୁବିଧା ଦେଇପାରିନାହିଁ, ତେଣୁ ବିଭିନ୍ନ ମୌଳିକ ସମସ୍ୟା ଅଛି। ଯେହେତୁ ଏ ଶାସନ ଯେଉଁ 22 ବର୍ଷର ଯେଉଁ ଭ୍ରଷ୍ଟାଚାରୀ ଶାସନ ଚାଲିଛି, ତାକୁ ନିପାତ କରିବା ପାଇଁ ପ୍ରଚେଷ୍ଟା କରିଚାଲିଛି ମୁଁ। ଆଉ ନିହାତି ଭାବରେ ମୋର ଆଶା ଅଛି, ଯେଉଁ ସଂରକ୍ଷଣ ବ୍ୟବସ୍ଥା ରହିଛି, ମୋ ଧର୍ମପତ୍ନୀଙ୍କୁ ମୋ ସାଥିରେ ଆଣିଛି, ଏଇ ରାଜନୀତି ମଇଦାନକୁ ଓହ୍ଲାଇଛି, ଏବଂ ତାଙ୍କ ସହିତ ମୁଁ ହାତ ରଖି ନିଶ୍ଚିତ ଭାବରେ ଆଗକୁ ବଢ଼ିବି ଏବଂ ଏ ପଞ୍ଚାୟତର ଉନ୍ନତି ସହିତ ଜନସାଧାରଣଙ୍କ ମୌଳିକ ଅଧିକାର ସହିତ ଦେବା ପାଇଁ ଚେଷ୍ଟା କରିବି। ଏବଂ ଆଗାମୀ ଦିନରେ ଏ ଯେ ପଞ୍ଚାୟତ ସମିତିର ଯାହା ଯାହା ସମସ୍ୟା ରହିଛି ତାକୁ ନିଶ୍ଚିତ ଭାବରେ ଦୂର କରିବା ପାଇଁ ଚେଷ୍ଟା କରିବି। ଦୁଇଜଣ ଯାକ କହୁଥିଲେ କି ଯେଉଁ ଭାବେ ଅଞ୍ଚଳର ଯେଉଁ ବିକାଶ ଅଧୁରା ରହିଯାଇଛି, ଅଳ୍ପ କିଛି ବିକାଶ ହୋଇଛି, ସେ ବିଷୟରେ ଜିତିଲା ପରେ ଏ ଲୋକଙ୍କର ବିକାଶ କରିବା ଦିଗରେ ଆଗାମୀ ପଦକ୍ଷେପ ନେବେ ବୋଲି ପ୍ରତିଜ୍ଞା ଦେଉଥିଲେ। ଗଞ୍ଜାମ ଜିଲ୍ଲା କରପଡ଼ା ପଞ୍ଚାୟତରୁ ବିଶ୍ୱ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ପଞ୍ଚାୟତ ତାଜା ଖବର ଜାରି ରହିବ, କିନ୍ତୁ ଏହି ବ୍ରେକ୍ ପରେ ବ୍ରେକ୍ ପରେ ପଞ୍ଚାୟତ ତାଜା ଖବରକୁ ସ୍ୱାଗତ। ତେବେ କେନ୍ଦୁଝର ଘସିପୁରା ବ୍ଲକ ଚେୟାରମ୍ୟାନଙ୍କ ସ୍ୱାମୀ ଏବଂ ତରୁଆ ସରପଞ୍ଚଙ୍କର ଦାଦାଗିରି, ସରପଞ୍ଚ ପଦ ପାଇଁ ପ୍ରାର୍ଥୀ ରଶ୍ମିତା ରାଉତ ଏବଂ ତାଙ୍କ ସ୍ୱାମୀଙ୍କୁ ନିର୍ବାଚନ ନ ଲଢ଼ିବାକୁ ଦେଉଛନ୍ତି ହତ୍ୟା ଧମକ। ତେବେ ବୁଧବାର ରାତ୍ରିରେ ରଶ୍ମିତାଙ୍କ ସ୍ୱାମୀଙ୍କୁ ଧମକ ଦେବା ସହିତ ତାଙ୍କର
ଟ୍ରକ୍ ମଧ୍ୟ ଭଙ୍ଗାରୁଜା ସେମାନେ କରିଛନ୍ତି। ଏଥିସହିତ ରଶ୍ମିତାଙ୍କ ସହ ଯାଉଥିବା ସମର୍ଥକ କେଶବ ଚନ୍ଦ୍ର ନାୟକଙ୍କୁ ଉଠାଇ ନେବା ସହିତ ମାରଣାସ୍ତ୍ର ଦେଖାଇ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ରାମଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ରଶ୍ମିତାଙ୍କର ସ୍ୱାମୀ ଦୀପକ ରାଉତ। ତେବେ ଜଣେ ସରପଞ୍ଚ ପ୍ରାର୍ଥୀ ଏବଂ ତାଙ୍କ ସ୍ୱାମୀଙ୍କୁ ଏଭଳି ଧମକ ଦେବା ଘଟଣା ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପରିଚାଳନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁଁ ଶୋଇଥିବା ବେଳେ ଚେୟାରମ୍ୟାନଙ୍କ ସ୍ୱାମୀ ମଦନ ମୋହନ ସାହୁ ଆଉ ସ୍ୱାମୀ ବଳରାମ ବେହେରା, ସରପଞ୍ଚ ରାଜୁ ରାଉତ, ମନ୍ମଥ ସାହୁ, ସିପୁ ରାଉତ, ରବି ରାଉତ, ସିପୁନା ବେହେରା ମୋତେ ଗାଡ଼ିରେ ଉଠାଇ ନେଇ ତରୁହାଁ ସରପଞ୍ଚଙ୍କ ଘରେ ବସି ବେକରେ ତରୁଆଲ ନଦେଇ ଦେଖ ଚିହ୍ନ ଏପର୍ଯ୍ୟନ୍ତ ଅଛି, ଚିହ୍ନ ଏପର୍ଯ୍ୟନ୍ତ ଅଛି। ମୁଁ ଧମକ ଦେଇଛନ୍ତି, ତୁ କାହିଁକି ରଶ୍ମିତା ରାଉତଙ୍କ ସାଙ୍ଗରେ ବୁଲୁଛୁ, ଡୋର କ୍ୟାମ୍ପିଂ କରୁଛୁ, କାଲି କତୁରୁ ବୁଲିବୁନି, ଆଉ ଥରେ ବୁଲିଲେ ତୋତେ ନିବନ୍ଧ ମାରିଦେବୁ। ସେ ଛିଡ଼ା ହେବା ଦିନଠୁ ଆମର ବିରୋଧୀମାନେ ତଥା ପାବନ ସାହୁ, ବଳରାମ ବେହେରା, ରାଜେନ୍ଦ୍ର ରାଉତ ବାରମ୍ବାର ଆମକୁ ରାସ୍ତାଘାଟ ଅଟକାଉଛନ୍ତି ଓ ଧମକ ଚମକ ଦେଉଛନ୍ତି, ଆମ ପୋଷ୍ଟର ବ୍ୟାନର ଚିରାଚୁରି କରୁଛନ୍ତି। ଗତକାଲିର ରାତିରେ ମୋର ଦୁଇଟି ଗାଡ଼ି ସାନପଦନା ଛକ ପାଖରେ ଛିଡ଼ା ହୋଇଥିବା ବେଳେ ତାର କାଚ ଦୁଇଟି ଗାଡ଼ିର ଭାଙ୍ଗି ଦେଇଛନ୍ତି। ବୁଧବାର ଦିନ ଏକ ଭୋଜି ଖାଇ ଫେରିଲା ବେଳେ ମୋତେ ଧମକ ଚମକ ଦେଇଥିଲେ, ତୋ ଗାଡ଼ି ଘୋଡ଼ା ପୋଡ଼ିଦେମୁ, ଭାଙ୍ଗିଦେମୁ, ତୋ ଜୀବନରେ ଇଲେକ୍ସନ ସରୁ, ତୋ ଜୀବନରେ ମାରିଦେବୁ। ଆମେ ପ୍ରଚାର କରି ଫେରିବା ପରେ ତାଙ୍କ ଘରକୁ ଯାଇକି ତାଙ୍କୁ ଧମକ ଚମକ ଦେଉଛନ୍ତି ଏବଂ ରାତିରେ କଟା ହାତ କଟା ମୁଣ୍ଡ ଚିତ୍ର ତାଙ୍କ ଘର କାନ୍ଥରେ ଲଗାଯାଉଛି, ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦିଆହେଉଛି। ଭୋଟ ତୁମ ବାକ୍ସ ବସିବନି, ଏଜେଣ୍ଟ କେହି ବସିବନି, ତୁମ ବାକ୍ସରେ ଆମେ ଭୋଟ ଗଳିବାକୁ ଦେବୁନି, ତୁମର ଭୋଟ ନାହିଁ, ଆମେ ଜିତିକି ଅଛୁ, ଏଭଳି ଧମକ ଚମକ ଦେଉଛନ୍ତି। ନିର୍ବାଚନ ଆସିଲେ ଗାଁକୁ ଆସୁଛନ୍ତି ନେତା ଓ ମନ୍ତ୍ରୀ, ଲୋକଙ୍କ ସମସ୍ୟା ଦୂର ପାଇଁ ଦେଉଛନ୍ତି ଅନେକ ପ୍ରକାରର ପ୍ରତିଶ୍ରୁତି, ହେଲେ ନିର୍ବାଚନ ସରିଗଲେ ପ୍ରତିଶ୍ରୁତି ପାଲଟୁଛି ପାଣିର କାର, ଆଉ ଗାଁ ମାଟି ମଧ୍ୟ ମାଡ଼ୁନାହାନ୍ତି ନେତାମାନେ। କେନ୍ଦୁଝର ହାଟଡିହି ବ୍ଲକ କେ ବାଲିଆପାଳ ପଞ୍ଚାୟତରେ ରହିଛି କିଛି ଏଭଳି ସମସ୍ୟା। ଦୀର୍ଘ ବର୍ଷରୁ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ପଞ୍ଚାୟତବାସୀ। ଅଞ୍ଚଳରେ ନା ଅଛି ରାସ୍ତା, ନା ଅଛି ପାନୀୟ ଜଳର ବ୍ୟବସ୍ଥା, ବିଜୁଳି ମଧ୍ୟ ଲୋକମାନଙ୍କ ପାଇଁ ପାଲଟିଛି ସାତ ସପନ। ତେଣୁ ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଶପଥ ନେଇଛନ୍ତି ପଞ୍ଚାୟତବାସୀ। ଯିବା ଆସିବା ରାସ୍ତା ଅସୁବିଧା ଆଉ ପାଣିର ଅସୁବିଧା, କିନ୍ତୁ ଚାର୍ଡିସବିଲ୍ର ଅସୁବିଧା, ତେଣୁ ବର୍ତ୍ତମାନ ଆମେ ନିଷ୍ପତ୍ତି ନେଇଛୁ ଯେ ବର୍ତ୍ତମାନ ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବର କିମ୍ବା ଏମ୍ଏଲ୍ ଏମ୍ପି ପର୍ଯ୍ୟନ୍ତ ଭୋଟ୍ ବର୍ଜନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଯେତେବେଳେ ଆମେ ଚାଉଳଟିଏ ପାଉଛୁ, ଗୋଟେ ଦିନ ଚାଉଳ ଉଠାଇତେ ଯାଉଛୁ, ପୁଣି ଆଉ ଗୋଟେ ଦିନକୁ ଆମେ ଚାଉଳ ଆଣିତେ ଯାଉଛୁ, ଏମିତିରେ ଆମକୁ ଦୁଇ ତିନି ଦିନ ସମୟ ଲାଗୁଛି ଚାଉଳ ରେସନ୍ ଚାଉଳ ଆଣିବା ପାଇଁ। ସେଥିପାଇଁ ଆମେ ଦାବି କରୁଛୁ ଯେ ଆମମାନଙ୍କର ଯେତେ ସବୁ ସମସ୍ୟା ରହିଛି ଆମର ଏଇ ଗ୍ରାମକୁ ଯେମିତି ରାଜସ୍ୱ ଗ୍ରାମର ମାନ୍ୟତା ହେଉ, ତାପରେ ରାସ୍ତାଟା ହେଉ, ତାପରେ ଚାଉଳଟା ପଞ୍ଚାୟତରେ ଦିଆଯାଉ, ଏଇ ତିନୋଟି ମୌଳିକ ଅଧିକାର ଯଦି ଆମକୁ ମିଳିଯିବ ତେବେ ଆମେ ଭୋଟ୍ ଦେଇଦେବୁ ସ୍ୱଇଚ୍ଛାରେ। ଆମର ଏସି ଅସୁବିଧା ହେଇଛି, ଯିବା ଆସିବା ରାସ୍ତା ଅସୁବିଧା ହେଇଛି, ଆଉ ଡେଲିଭରିଙ୍କର କ୍ୟାସ୍ ପାଇ ଅସୁବିଧା ହେଇଛି, ଆଉ ରୋଗୀମାନଙ୍କର ସବୁ ଅସୁବିଧା ହେଇଯାଇଛି। ଆମ କାମ ସମାଧାନ କର ନହେଲେ ଭୋଟ୍ ଦେବୁନି। ବିଭିନ୍ନ ସମୟରେ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇ ସାରିଲା ପରେ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଏହି କେ ବାଲିପାଳ ପଞ୍ଚାୟତର ଅଧିବାସୀମାନେ ଏଥର ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ୍ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଦେଖିବାର ବିଷୟ, ଏହି ପ୍ରଶାସନିକ ଅଧିକାରୀମାନେ କେବେ ଏମାନଙ୍କର ଦାବି ପୂରଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ କେବେ ଭୋଟ୍ ପୁଣି ନିଜ ମୌଳିକ ଅଧିକାର ସାବ୍ୟସ୍ତ କରି ଭୋଟ୍ ଦେଇପାରୁଛନ୍ତି। ଆନନ୍ଦପୁର ସତୀଶ ସାହୁ, ଅର୍ଗସ୍ ନ୍ୟୁଜ୍। ତେବେ ତୃଣମୂଳ ସ୍ତରରେ କେମିତି ଚାଲିଛି ପ୍ରଚାର, ଲୋକମାନଙ୍କର କେମିତି ରହିଛି ମୁଡ୍, ଏବଂ ତ୍ରିସ୍ତରୀୟ ଯେଉଁ ପଞ୍ଚାୟତ ନିର୍ବାଚନର ବର୍ତ୍ତମାନ ଗାଁ ଗାଁରେ ମାହୋଲ ପୁରା ଜମି ଯାଇଛି, ସେଠି ଲୋକମାନଙ୍କର ମୁଡ୍ ସହିତ ପ୍ରାର୍ଥୀମାନେ କେଉଁ ମୁଦ୍ଦା ରଖୁଛନ୍ତି, ବିକାଶକୁ ମୁଦ୍ଦା କରୁଛନ୍ତି କି ନାହିଁ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ତରୁଣ ସାହୁ। ତରୁଣ, ଆପଣ ବର୍ତ୍ତମାନ ରଣ୍ଡା ପଞ୍ଚାୟତରେ ଅଛନ୍ତି ବଲାଙ୍ଗୀରରେ, ସେଠି ଲୋକମାନଙ୍କର ମୁଡ୍ କେମିତି ଦେଖୁଛନ୍ତି, ଏବଂ ଯେଉଁ ପ୍ରାର୍ଥୀମାନେ ଆସୁଛନ୍ତି ସେମାନେ ବିକାଶକୁ ମୁଦ୍ଦା କରୁଛନ୍ତି କି? ଦେଖନ୍ତୁ ମନ୍ଦାକିନୀ, ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି, ଗାଁରେ ପ୍ରଚାରରେ କମ୍ପୁଛି, ଏବଂ ପ୍ରତି ଲୋକ ପ୍ରତି ଭୋଟର ନିର୍ବାଚନରେ
सामिल होती जोबले प्रार्थी घर को घर बोली डोर डोर टू कैंपेनिंग करूँ सोशियाल मीडिया रे एक्टिव रोचंती फोन माध्यम रे जोगाजोग करूँचंती जो विकास प्रतिश्रुति कथा कह से प्रतिश्रुति देवाई भोटर को नवेदन करूँ प्रार्थी एवं भोट भिक्षा करोटी ना क्योंटी अनेक समय ए प्रतिश्रुति नेता मैंने भूली जाती जो कि मौलिक सुविधा वंचित अनेक गाँ अच्छा जो कथा बर्तमान प्रार्थी भोटर मैंने प्रार्थी ठारे दाबी रखुं पूर्वर जो मैंने जनप्रतिनिधि थे से प्रतिश्रुति पूरण करना एवं पीवा पा समस्या अच्छी आवास घर असुविधा कथा अच्छी स्वास्थ्य सेवा ठीक से मिल पारना ए भत्ता जो मौलिक सुविधा बर्तमान सबुठी पहुँची पार भोटर मैंने अनुभव करुं से ही कथ जी मैंने प्रार्थी होती दाबी रखुं तेरे रंडा पंचायत आम अच्छा किसी भोटर प्रथम पचारि बुझा जे आपण पंचायत रे कौन सब मौलिक सुविधा वर्तमान पर्यंत उपलब्ध ना जो कि अनेक हिताधिकारी से वंचित होती तो ए प्रसंग निर्वाचन जो मैंने प्रार्थी होती आपी करुँचुड़ाक आप विजयी हेले एगुड़ाक पूरण होगा कथा हाँ समस्त कही सरपंच के कही समिति के कही रास्ता घाट तमें रंडा पंचायत रायन जेन जे सब जगार नायन गोटे गोटे जगार तमें अभाव अच्छे ताको देखे सेटा करना तो आम यही तमें नुआ लोक तमें आम निर्वाचन में सामिल करवार लगी चाहूँ तो पुराना लोक गले न आमको नुआ लोक को आमको दरकार घाट बाट आमको रास्ता घाट आमको रोड टिके नहीं न पंचायत पड़ा रे एटा हमर सुविधा तेज आउ जो प्रार्थी अच्छा आप पंचायत प्रतिद्वंदिता करुँच समिति तेज कौन सब असुविधा अच्छे आप भोटर ठार् जान लें अनेक रास्ता ना पीवा पा समस्या अच्छी आप प्रतिश्रुति दौरान भोटर मैंने आपन को समर्थन करेंगे बोली आप आत्मविश्वास के आज्ञा मो पंचायत तो आम जो पाँच खंड गाँव अच्छी मेहरमुंडा रंडा जामपाली आ पदमपुर गणबाहाल ये सब गाँ बुला देखुची प्राय जामपाली को जीवापाई रास्ता ना भल रास्ता ना जदि चारचकिया गाड़ी नहीं कि जी मैंने बाटर बहुत असुविधा रोचे केतेक जगार नलकू मैंने भी खराब पड़ रही अनेक जगार सामना करवाक पड़ी जो बुढ़ा बुढ़ी मैंने जो मान षाठ सतुर वर्ष पार हो गलानी किंतु से आज पर्यंत वार्धक्य भत्ता विधवा भत्तार वंचित रोच्च आलोचना करछन्ती एवं भोटर मानकर मूड जहाँ रही जमापड़े से परिवर्तन चाहूँ कारण पूर्वथरक जहाँ तक प्रतिश्रुति मिलता से प्रतिश्रुति से ही गाँव में पानी गार हो तेणु एथर लोक मैंने नुआ प्रार्थी चाहूँ परिवर्तन चाहूँ बहुत बहुत धन्यवाद तरुण आपणकर तमाम सूचना पर समय सर पंचायत ताजा खबर को यही रखा नमस्कार।